ଯାତ୍ରା ପୁସ୍ତକ 18-24 ପଦରେ ଆମେ ଦେଖୁଛୁ ମୂଷାଙ୍କ ବିଷୟରେ। ଅନନ୍ତର ମୂଷା ଆପଣା ଶ୍ୱଶୁରଙ୍କ କଥାରେ ମନୋଯୋଗ କରି ତାହାଙ୍କ ବାକ୍ୟ ଅନୁସାରେ ସବୁ କର୍ମ କଲେ। ହାଲେଲୁୟା। ମୂଷା ତାଙ୍କର ଶ୍ୱଶୁରଙ୍କର କଥାକୁ ମାନିକି ତାଙ୍କର ବାକ୍ୟ ଅନୁସାରେ ସେ କର୍ମକୁ କରୁଅଛନ୍ତି। ଆଉ ତାଙ୍କର ଜୀବନରେ ଯେଉଁ ବିଚାର କାର୍ଯ୍ୟରେ ତାଙ୍କୁ ନିଯୁକ୍ତି କରାଯାଇଥିଲା, ଆଉ ସେଇ ବିଚାର କାର୍ଯ୍ୟ ଯାହାକି ତାଙ୍କ ନିମନ୍ତେ ଏକ ଅତି ଭାରି କାର୍ଯ୍ୟ ଥିଲା, ତାହା ଅତି ସହଜ ହୋଇପାରିଛି। ତାହା ମାନେ ଯଦି ଦେଖିବା, ଇସ୍ରାଏଲ ଜାତି ଯେତେବେଳେ ସେମାନେ ଉଦ୍ଧାର ପ୍ରାପ୍ତ ହୋଇ ଆଉ ସେମାନେ ଫେରି ଆସୁଛନ୍ତି, ଆଉ ସେହି ସମୟରେ ତାଙ୍କର ଦୈନନ୍ଦିନ ଜୀବନରେ ଯେତେବେଳେ ତାଙ୍କର ସମସ୍ତ ପ୍ରକାର ମୀମାଂସା ପାଇଁ ସେ ମୂଷାଙ୍କ ନିକଟକୁ ସେମାନେ ଆସିଥାନ୍ତି, ଆଉ ସେ ସମୟରେ ମୂଷା ତାଙ୍କୁ ମୀମାଂସା କରିବା ପାଇଁ ଆଉ ସେ ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ବସିଥାନ୍ତି। ଯାତ୍ରା ପୁସ୍ତକ 18-13 ଆମେ ଦେଖିବା, ତହିଁ ଆର ଦିନ ମୂଷା ଲୋକମାନଙ୍କର ବିଚାର କରିବାକୁ ବସନ୍ତେ ଲୋକମାନେ ପ୍ରଭାତ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ସମ୍ମୁଖରେ ଛିଡ଼ା ହୋଇ ରହିଲେ। ହାଲେଲୁୟା। ଅର୍ଥାତ୍ ଦୀର୍ଘ ସମୟ ପର୍ଯ୍ୟନ୍ତ ସେମାନେ ଛିଡ଼ା ହୋଇ ରହୁଥିଲେ ଲୋକମାନେ, ଆଉ ମୂଷାଙ୍କୁ ମଧ୍ୟ ପୁରା ଦିନ ଆଉ ସେ ବିଚାରରେ ବସିବା ପାଇଁ ପଡ଼ୁଥିଲା, କାରଣ ଏତେ ମାତ୍ରାରେ ସମୟ ତାଙ୍କର ଯାଉଥିଲା। ଆଉ ସେଇ ସମସ୍ତ ବିଷୟକୁ ସେ ବୁଝିପାରୁନଥିଲେ, କିନ୍ତୁ ତାଙ୍କ ଶ୍ୱଶୁର ସେ ସମସ୍ତ ବିଷୟକୁ ସେ ଦେଖୁଥିଲେ, ଆଉ ଯିଏକି ତାଙ୍କ ଗୃହକୁ ଆସିଥିଲେ, ଆଉ ସେ ସମସ୍ତ ବିଷୟରେ ତାଙ୍କୁ କିଛି ପରାମର୍ଶ ସେ ଦେଉଅଛନ୍ତି। ତାହା ମାନେ ପଢ଼ିବା ସେଇ ଯାତ୍ରା ପୁସ୍ତକ 18-17 ଆଉ 18। ଅନନ୍ତର ମୂଷାଙ୍କର ଶ୍ୱଶୁର କହିଲେ, ତୁମ୍ଭର ଏହି କର୍ମ ଭଲ ନୁହେଁ। ତୁମ୍ଭର ଓ ତୁମ୍ଭ ସଙ୍ଗୀ ଲୋକମାନେ ଦୁହେଁ ନିଶ୍ଚିନ୍ତ କ୍ଷୀଣ ହୋଇଯିବେ, କାରଣ ଏ କାର୍ଯ୍ୟ ତୁମ ନିମନ୍ତେ ଅତି ଭାରି। ହାଲେଲୁୟା। ସେ କାର୍ଯ୍ୟକୁ ସେ ଦେଖି ସେ ଜାଣିପାରିଥିଲେ ଯେ ଏହି କାର୍ଯ୍ୟ ମୂଷାଙ୍କ ନିମନ୍ତେ ଅନେକ କଷ୍ଟଦାୟକ। ତୁମ୍ଭେ ଏକାକୀ ଏହା ସାଧନ କରି ନପାର, କାରଣ ଏକୁଟିଆ ତାହା କରିବା ସମ୍ଭବପର ନୁହେଁ। ତାପରେ ସେ ଏକ ଉତ୍ତମ ପରାମର୍ଶ ତାଙ୍କର ଜ୍ୱାଇଁଙ୍କୁ ଦେଉଅଛନ୍ତି, ତାହା ମାନେ 21 ପଦରେ ପାଇବା। ଆହୁରି ତୁମ୍ଭେ ଏ ଲୋକମାନଙ୍କ ମଧ୍ୟରୁ କର୍ମକ୍ଷମ ଅର୍ଥାତ୍ ପରମେଶ୍ୱରଙ୍କ ପ୍ରତି ଭୟକାରୀ, ସତ୍ୟବାଦୀ ଓ ଅନ୍ୟାୟ ଲାଭ ଘୃଣାକାରୀ ଲୋକଙ୍କୁ ତୁମେ କ'ଣ କର? ମନୋନୀତ କର। ପୁଣି ସେମାନଙ୍କୁ ଲୋକମାନଙ୍କ ଉପରେ 100 ପତି, 7 50 10 ରୂପେ କରି ନିଯୁକ୍ତି କର। ହାଲେଲୁୟା। ଆଉ ଯେତେବେଳେ ଏହି ସମସ୍ତ କାର୍ଯ୍ୟ ତାଙ୍କୁ ଦାୟିତ୍ୱ ସେ ଦେଉଅଛନ୍ତି, ଆଉ ମୂଷା ତାଙ୍କର ଶ୍ୱଶୁରଙ୍କର କଥାରେ ସେ ମନୋଯୋଗ କଲେ, ତା ସହିତ ତାଙ୍କର ବାକ୍ୟ ଅନୁସାରେ ସେ କର୍ମକୁ କରୁଛନ୍ତି। ଆଉ ଯେତେବେଳେ ଏହି ସମସ୍ତ କର୍ମକୁ ସେ କଲେ, ତାପରେ ତାଙ୍କ ଜୀବନରେ ସେ ଏକ ଆନନ୍ଦକୁ ଅନୁଭବ କରିପାରିଛନ୍ତି, ଆଉ ତାଙ୍କର କାର୍ଯ୍ୟ ଯେଉଁ ଅତି କଷ୍ଟମୟ ଥିଲା ତାହା ଆଜି ସରଳ ହୋଇପାରିଛି। ଆଉ ପ୍ରଥମେ ଏକ ବାଇବଲରେ ଏଇଠାରେ ଆମେ ଦେଖୁଛୁ କି ଡେଲିଗେଟ୍ ବା ଡେଲିଗେସନ୍, ଫାର୍ଷ୍ଟ ଡେଲିଗେସନ୍, ଯେଉଁଟାକି କାର୍ଯ୍ୟକୁ ଅନ୍ୟମାନଙ୍କୁ ଦିଆଯିବା, ଦାୟିତ୍ୱ ଅନ୍ୟମାନଙ୍କୁ ଦିଆଯିବା। ଆଜି ଚାକିରି କ୍ଷେତ୍ରରେ ବଡ଼ ବଡ଼ କମ୍ପାନୀମାନଙ୍କରେ ଆମେ ଦେଖୁଛୁ କି କିପରି ଭାବରେ ଡେଲିଗେଟ୍ କରାଯାଇ କାର୍ଯ୍ୟକୁ ସୁନ୍ଦର ଭାବରେ ସହଜରେ କରାଯାଇ ପାରୁଛି। ଦ୍ୱିତୀୟ ବିଷୟ ଦେଖୁଛୁ, ଯେଉଁମାନଙ୍କୁ 50 ପତି 100 ପତି ଉପରେ ଅଧିକାର ଦିଆଗଲା, ସେମାନଙ୍କର ଲିଡରସିପ୍ ସ୍କିଲ୍ ଅର୍ଥାତ୍ ଦକ୍ଷତା ମଧ୍ୟ ବୃଦ୍ଧିପ୍ରାପ୍ତ ହୋଇଅଛି। ସେମାନେ ତାଙ୍କର ଆଉ ସେଇ ସମସ୍ତ ଜଜମେଣ୍ଟ ସ୍କିଲ୍କୁ ମଧ୍ୟ ସେମାନେ ବଢ଼ାଇ ପାରୁଛନ୍ତି। ଆଜି ମଧ୍ୟ ଯେତେବେଳେ ସମାଜରେ ଦେଖୁଛୁ କି ଲୋକମାନଙ୍କୁ ଦାୟିତ୍ୱ ଦିଆଯାଏ ପରିବାରରେ ବା ମଣ୍ଡଳୀରେ, ଆଉ ସେ ଲୋକମାନେ ମଧ୍ୟ ସେ ଦାୟିତ୍ୱକୁ ନେଇଥାନ୍ତି, ତାକୁ ମଧ୍ୟ ସେମାନେ ଆଗକୁ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଥାନ୍ତି। ତେଣୁ ଏ ସମସ୍ତ ବିଷୟ ଆମେ ଦେଖୁଛୁ କି ଡେଲିଗେସନ୍ ମଧ୍ୟ ପ୍ରପରଲି ହୋଇପାରିଲା, ଆଉ କାର୍ଯ୍ୟ ମଧ୍ୟ ସହଜ ହେଲା, ଆଉ ଲିଡରସିପ୍ ସ୍କିଲ୍ ମଧ୍ୟ ଡେଭଲପ୍ ହେଲା। ତା ସହିତ ଆମେ ଦେଖିବା କି ଗୁରୁଜନମାନଙ୍କର ଅର୍ଥାତ୍ ଏଲ୍ଡର୍ସମାନଙ୍କର ଆଜ୍ଞାକୁ ମାନିବା ଦ୍ୱାରା ଆମମାନଙ୍କ ଜୀବନରେ ଆଶୀର୍ବାଦ ରହିଛି। ତେଣୁ ବାଇବଲରେ ମଧ୍ୟ ସେମାନଙ୍କ ବିଷୟରେ ଲେଖାଯାଏ, ତାହା ମାନେ ପାଇବା। ମୁଁ ଆପଣମାନଙ୍କୁ ମଧ୍ୟ ପଢ଼ିବି। ପ୍ରଥମ ତିମୋଥୀ ତାର 5:1 ତାହା ଲେଖାଯାଇଛି, ତୁମ୍ଭେ ବୃଦ୍ଧ ବ୍ୟକ୍ତିଙ୍କୁ ତିରସ୍କାର କର ନାହିଁ, କିନ୍ତୁ ତାଙ୍କୁ ପିତୃତୁଲ୍ୟ ଜ୍ଞାନ କରି ବିନୟ କର। ହାଲେଲୁୟା। ଆଉ ବୃଦ୍ଧ ବ୍ୟକ୍ତିଙ୍କୁ ତିରସ୍କାର କର ନାହିଁ ବୋଲି ଏଇଟା ଲେଖାଯାଇଛି, ଅର୍ଥାତ୍ ସେମାନଙ୍କୁ ସମାଦର କରିବା ପାଇଁ କୁହାଯାଉଛି, ଆଉ ସେମାନଙ୍କର ଉପଦେଶକୁ ମାନିବା ପାଇଁ କୁହାଯାଉଛି। ଆଉ ପ୍ରଥମ ପିତର 5 ମଧ୍ୟ ସେପରି ଲେଖାଯାଇଛି, 5:5, ସେହିପରି ହେ ଯୁବାମାନେ ତୁମମାନେ ପ୍ରାଚୀନମାନଙ୍କର ବଶୀଭୂତ ହୁଅ। ହାଲେଲୁୟା। ପ୍ରାଚୀନମାନଙ୍କ ବଶୀଭୂତ ହେବା ଦ୍ୱାରା ଅନେକ ଆଶୀର୍ବାଦ ଆସିଥାଏ, କାରଣ ତା ଦ୍ୱାରା କ'ଣ ହୁଏ? ଅନେକ ବିଷୟ
आम शिखि था आज मंडली हो जो कार्यक्षेत्र में आम रो सेठारे हो परिवार रे हो जितेबाला आम एल्डर्स मानकर बड़ मानकर पितामाता मानकर आज्ञा को मानि था आउ से समय आम जीवन से आशीर्वाद आसते अनेक समय बड़ बड़ पिला माने मध्य से बापा माँ मानकर गुरुजन मानकर आज्ञा को से अवज्ञा करें जहाँद्वारा कि से जीवन में से आशीर्वाद को पाई न था तेणु मुझे आपण को उत्साहित करी कि मोसा तांको जीवन रे तांको ससुरंकर आदेश को से मानि से अनुसार कर्म कले आ जो कार्य तांको पाई भारी थिला बा कठिन थिला से कार्य अति सरल बा सहज हो पारिथिला केवल तांकर ससुरंकर आज्ञा को से मानि आउ तांकर उपदेश अनुसार से कार्य करते प्रभु आमको सेपरि आशीर्वाद करंतु जो गुरुजन मान प्रभु आमको देइचंती से मानकर आज्ञा को आज आम मानि आउ से उपदेश को आम जपरी तिरस्कार न करी जपरी आम दैनंदिन जीवन में आमर कार्य को आम भलरे करिपारिबा आउ से आशीर्वाद आम जीवन में सदा सर्वदा लगी रहिबो प्रभु आमको आशीर्वाद करंतु थैंक यू फॉर लिसनिंग।